ବିଳମ୍ବରେ ହେଲେ ମଧ୍ୟ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ବୁଧବାର ଦିନ ନିଜ ନିର୍ବାଚନ ମଣ୍ଡଳୀରେ ଏକ ବିଶାଳ ବନ୍ଧୁ ମିଳନର ଆୟୋଜନ କରି ବିଗତ 5 ବର୍ଷ ମଧ୍ୟରେ ନିଜର ବିକାଶର ଏକ ମାନଚିତ୍ର ସମର୍ଥକମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ରାଉତରାପୁରଠାରୁ ଆରମ୍ଭ କରି ତାଳପଦା ପର୍ଯ୍ୟନ୍ତ ଦୀର୍ଘ ପରିସୀମା ମଧ୍ୟରେ ଥିବା ସମସ୍ତ ପଞ୍ଚାୟତରେ ସରକାରଙ୍କ 126 ଯୋଜନାଗୁଡ଼ିକୁ କିଭଳି ସେ ନିଜ ସାଥୀ ସରପଞ୍ଚ ଓ ନିର୍ବାଚିତ ପ୍ରତିନିଧି ତଥା ଜନତାଙ୍କ ସହଯୋଗରେ ପୂର୍ଣ୍ଣାଙ୍ଗ କରିପାରିଛନ୍ତି ତାର ଏକ ଲମ୍ବା ତାଲିକା ଉପସ୍ଥାପନ କରିଥିଲେ। ତାଙ୍କର ଇତିମଧ୍ୟରେ 5 ବର୍ଷ ପୂରଣ ହେବାକୁ ଯାଉଥିବା ବେଳେ ରହିଥିବା ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସେ କିଭଳି ପୂରଣ କରିବେ ସେଥିପାଇଁ ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ମଧ୍ୟ ଭୁଲି ନଥିଲେ। ବିଗତ 5 ବର୍ଷ ମଧ୍ୟରେ ସେ ଲୋକଙ୍କର ସ୍ନେହ ଆଶୀର୍ବାଦ ଓ ସହଯୋଗ ପାଇଥିବାରୁ ସମସ୍ତଙ୍କ ପ୍ରତି ସେ ଗଭୀର କୃତଜ୍ଞତା ଜ୍ଞାପନ କରିଥିଲେ। ତେବେ ଜନସାଧାରଣ ତାଙ୍କୁ ଅକୁଣ୍ଠ ଚିତ୍ତରେ ଆଗାମୀ ଦିନରେ ସହଯୋଗ ଓ ସମର୍ଥନ କରିଲେ ସେ ଆଗକୁ ପୁଣି ଲୋକଙ୍କ ସେବା କରିବାକୁ ସମର୍ଥ ହେବେ ବୋଲି ଇସାରା କରିଦେଇଥିଲେ। ଯଦିଓ ସେ ଆଗାମୀ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ କି ନାହିଁ ତାହା ଖୋଲାଖୋଲି ଭାବେ କହିନଥିଲେ, ମଧ୍ୟ ସେ ନିଶ୍ଚିତ ଭାବେ ଆଗାମୀ ନିର୍ବାଚନ ନିର୍ଦ୍ଦଳୀୟ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ନିଜ ଭାଷଣ ମାଧ୍ୟମରେ ଏକ ପ୍ରକାର ଇସାରା ଦେଇଥିବା ସ୍ପଷ୍ଟ ଅନୁମୟ ହୋଇପଡ଼ିଛି। ଗତ ସେପ୍ଟେମ୍ବର ମାସରେ ସେ ଶାସଙ୍ଗ ପଞ୍ଚାୟତରେ ଶିଳାନ୍ୟାସ କରୁଥିବା ବେଳେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ଘଟଣା ସମ୍ପର୍କରେ ସ୍ମୃତିଚାରଣ କରିବା ସହ ବର୍ତ୍ତମାନ କେତେକ କଥାକଥିତ ବ୍ୟକ୍ତି ଏବଂ ଓଏଏସ୍ ଅଫିସରଙ୍କ ପତ୍ନୀ ରାସ୍ତାଘାଟରେ ହୋର୍ଡିଂ ଲଗାଇଥିବା ଲକ୍ଷ୍ୟ କରାଯାଉଛି ବୋଲି ସେ କହିଥିଲେ। ଜଣେ ତଥାକଥିତ ଯୁବନେତା ନିଜକୁ ସମାଜସେବୀ କହି 2019 ନିର୍ବାଚନ ପୂର୍ବରୁ ଏମିତି ହୋର୍ଡିଂ ଲଗାଇ ବିଜେଡ଼ି ଦଳରେ ଥିଲେ, ହେଲେ ଟିକେଟ୍ ନ ପାଇବାରୁ ବିଜେପିକୁ ମାଙ୍କଡ଼ ଡିଆଁ ମାରିଥିଲେ ବୋଲି ସେ କହିଥିଲେ। ଲୋକଙ୍କ ପାଇଁ ସେ କାମ କରିଛନ୍ତି ଓ କରିବେ ବୋଲି ଶ୍ରୀ ପରିଡ଼ା ଦର୍ଶାଇଛନ୍ତି। ବିଗତ 5 ବର୍ଷ ତଳେ ବିଜେଡ଼ିକୁ ଛାରଖାର କରିଥିବା ନେତାମାନେ ଏବେ ଆଉ ରାଜନୈତିକ ଦୃଶ୍ୟପଟରେ ନାହାନ୍ତି। ଭାଜପାଠାରୁ ଏହି ଆସନକୁ ଛଡ଼ାଇ ଆଣିବା ପାଇଁ ଲୋକେ ତାଙ୍କୁ ସହଯୋଗ କରିଥିବାରୁ କୃତଜ୍ଞତା ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମରେ ରେମୁଣା ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ଆଇସାନ ଖାନ, ସଦର ବ୍ଲକ ଉପସଭାପତି ଲକ୍ଷ୍ମୀଧର ସ୍ୱାଇଁ, ଗୌରାଙ୍ଗ ଦାସ, ରେମୁଣା ବ୍ଲକ ବିଜେଡ଼ି ମହିଳା ଟାଉନ ସଭାପତି ବିଦ୍ୟୁତ ଲତା ସାହୁ, ରେମୁଣା ବ୍ଲକ ଭାଇସ୍ ଚେୟାରମ୍ୟାନ ସୁମତି ବେହେରା, ପତ୍ରିପାର ସରପଞ୍ଚ ବିଦୁସ୍ମିତା ମହାଡିକ, ରେମୁଣା ବ୍ଲକ ପୂର୍ବତନ ଚେୟାରମ୍ୟାନ ଗୌରୀମଣି ବେହେରା, ସଦର ବ୍ଲକ ବିଜେଡ଼ି ମହିଳା ସଭାପତି ଜ୍ୟୋତିରାଣୀ ମାଝି, ବ୍ଲକ ମହିଳା ସଭାପତି ସଂଯୁକ୍ତା ରାଉତ, ରଣସାହି ସରପଞ୍ଚ ସୂର୍ଯ୍ୟକାନ୍ତ ବେହେରା, ହରିପୁର ସରପଞ୍ଚ ରମାମଣି ବେହେରା, ଇଞ୍ଚୁଡ଼ି ସରପଞ୍ଚ ମମତା ଜେନା, ସାରଗାଁ ସରପଞ୍ଚ ସାବିତ୍ରୀ ଶତପଥୀ, ରେମୁଣା ଏନ୍ଏସି କମିଟିର ପୂର୍ବତନ ସଭାପତି ପ୍ରଶାନ୍ତ ବରାଳ, ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ଧିନ୍ଦା, ବିଧାୟକଙ୍କ ପ୍ରତିନିଧି ମନୋରଞ୍ଜନ ରାଉତ, ବିସ୍ମୟ ଦାସ, ସୁଶାନ୍ତ ଶତପଥୀ ପ୍ରମୁଖ ଉପସ୍ଥିତ ରହି ବିଧାୟକଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏବଂ ତାଙ୍କର ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ପ୍ରଶଂସା କରିବା ସହ ତାଙ୍କ ହାତମୁଠାକୁ ଶକ୍ତିଶାଳୀ କରିବା ଲାଗି ନିବେଦନ କରିଥିଲେ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେହେତୁ 2024 ଜାନୁଆରୀ ମାସ, ଏ ମାସରେ ପ୍ରାୟ ସମସ୍ତେ ବନ୍ଧୁ ମିଳନ କରିଥାନ୍ତି, ମୋର ବି ଗୋଟେ ଇଚ୍ଛା ହେଲା ଟିକେ ବନ୍ଧୁ ମିଳନ କରିବା ପାଇଁ। ମୁଁ କିଛି ଦିନ ଆଗରୁ ଦେଖିଲି କିଛି ପୂର୍ବତନ ବିଧାୟକମାନେ ବନ୍ଧୁ ମିଳନ ନାଁରେ ଅଭିଯୋଗ ଆଣିଲେ ଯେ ରେମୁଣା ନିର୍ବାଚନ ମଣ୍ଡଳୀ କୌଣସି ବିକାଶ ହୋଇନାହିଁ ଏବଂ ଲୋକମାନଙ୍କୁ ଭ୍ରମିତ କରିବାକୁ ଚାହୁଁଛନ୍ତି। ମୁଁ ନିବେଦନ କରିବି ଆପଣମାନଙ୍କ ମାଧ୍ୟମରେ, ସେ ଭ୍ରମ ଦୂର ହେବା ଆବଶ୍ୟକ ଅଛି। ରେମୁଣା ନିର୍ବାଚନ ମଣ୍ଡଳୀରେ 2019 ଆଜି ଯାଏ କ'ଣ ବିକାଶ ହେଇଛି ସେ କଥା ଆପଣମାନେ ନିଶ୍ଚିତ ଅନୁଶୀଳନ କରିବାର ଆବଶ୍ୟକତା ଅଛି। ରେମୁଣା ନିର୍ବାଚନ ମଣ୍ଡଳୀ 2019 ବେଳକୁ ରାସ୍ତାଘାଟର ଯେଉଁ ସମସ୍ୟା ଥିଲା, ଶିକ୍ଷାନୁଷ୍ଠାନମାନଙ୍କର ଯେଉଁ ସମସ୍ୟା ଥିଲା, ଗମନା ଆମର ପିଇବା ପାଣିର ଯେଉଁ ସମସ୍ୟା ଥିଲା, ଇରିଗେସନ୍ ବନ୍ଧର ଯେଉଁ ସମସ୍ୟା ଥିଲା, କୃଷିର ଯେଉଁ ସମସ୍ୟା ଥିଲା, ପର୍ଯ୍ୟଟନସ୍ଥଳୀ ଐତିହାସିକ ତଥା ଧାର୍ମିକ ସାଂସ୍କୃତିକ ଅନୁଷ୍ଠାନମାନଙ୍କର ଯେଉଁ ସମସ୍ୟା ଥିଲା, ତାକୁ ଦୂର କରିବା ଦିଗରେ ଆପଣମାନେ ମୋତେ ବହୁ ପ୍ରଶ୍ନ ଉଡ଼େଇ ତୁଡ଼େଇ କରିଥିଲେ ଏବଂ ଆପଣମାନେ ତାର ମୁଖ୍ୟ ସାକ୍ଷୀ। 2018 ଏବଂ 2019 କ'ଣ ଥିଲା, ଆଜି କ'ଣ ବିକାଶ ହେଇଛି ନ ହେଇଛି ସେ କଥା ଆପଣମାନେ ନିଜେ ଅନୁଧ୍ୟାନ କରନ୍ତୁ। ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ସେମାନେ ମଧ୍ୟ ଅନୁଧ୍ୟାନ କରନ୍ତୁ। ନିଶ୍ଚିତ ଭାବରେ ରେମୁଣା ନିର୍ବାଚନ ମଣ୍ଡଳୀ ବହୁ ଦିଗ ମାତ୍ରାରେ ଉନ୍ନତି ଦିଗରେ ବିକାଶ ଦିଗରେ ଆଗକୁ ଯାଇଛି ଏବଂ ଆଜି ଦିନରେ ଯେଉଁମାନେ ଭ୍ରମିତ କରୁଛନ୍ତି ସେମାନେ ଯେଉଁଭଳି ଭାବରେ ବିଭିନ୍ନ ଅନୁଷ୍ଠାନମାନଙ୍କୁ ଭୟଭୀତ କରି ରଖିଥିଲେ, ଚାନ୍ଦା ଚପଟକୁ ମାଗୁଥିଲେ, ସେସବୁ ଜିନିଷ ନାହିଁ। ଗତକାଲି ମୁଁ ଅଟୋ ଏକ୍ସପୋ ଯେଉଁ ଏକ୍ସପୋ 2024 ଯେଉଁ ଇଣ୍ଡଷ୍ଟ୍ରିଆଲ ଏକ୍ସପୋ ଯାଇଥିଲି, ସେଠି ସବୁ ଆପଣ ନିଜେ ମିଡ଼ିଆ ବନ୍ଧୁମାନେ ଥିଲେ, ଆପଣମାନେ ଶୁଣିଥିବେ, ସେଠି ଯେଉଁ ପ୍ରେସିଡେଣ୍ଟମାନେ ଅଛନ୍ତି ବାଲେଶ୍ୱର ଚେମ୍ବର ଅଫ୍ କମର୍ସର ଏବଂ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ଏବଂ ନସିର କ'ଣ ସେମାନେ ବକ୍ତବ୍ୟ ରଖିଥିଲେ ଯେ 2019 ଆଜି ଯାଏଁ ଆଉ ତାଙ୍କ ଭିତରେ କୌଣସି ଭୟ ନାହିଁ, ଖୁସିରେ ଆନନ୍ଦରେ ସେମାନେ ବ୍ୟବସାୟ କରୁଛନ୍ତି
रोजगार सृष्टि रोजगार मैंने एम्प्लॉयमेंट क्रिएट हो पारी नूतन युवक मैंने चाकरी पाई नुआ नुआ इन्वेस्टर टी आसमुना एक प्रकोष्ठ जगह हो सारी समस्त धर्मानुष्ठान प्रभु क्षीरचोरा गोपीनाथ मंदिर आठ कोटी टंका पर्यायक्रमे आसी तार विकास चली आहरी अर्थ आसव तार पाइपलाइन अच्छी भाव में सब ग्राम पंचायत मठ मंदिर मस्जिद सब जगार विकास रार्ता आप देखिपर मुझे कथा कही सारी मंच आगर कही रेमुणा को रेमुणावासी को जड़े विधायक दरकार जो विधायक सेवक हो सेवा कर तेणु मुवा करने दिगरे सदा सर्वदा निजक सेवक बोली कही आसी समर्पित कर सारी रेमुणावासी पाखे आज पाखे समर्पित जदि रेमुणावासी चाहिए सुजोग देवे निश्चित भाव में सेवा कर से कथा मुझे बारंबार कही रेमुणावासी निश्चित भाव में सुजोग देवे मुझे सेवा करने दिगरे प्रयास करी मुझक जन सेवक बोली समर्पित मो पक्षरे जो मैंने लगी कौ दल नुहति जो जो दल रुंत से कला साम्राज्य प्रतिष्ठा करने अन्य दल को फंडिंग करती सी जो व्यक्ति कथा मुझे से माने दिने कांग्रेस दल रे किंतु विजु जनता दल को समाने फंडिंग करते कांग्रेस दल को दुर्बल करते एवं विजु जनता दल अच्छा से माने किंतु वर्तमान बीजेपी दल को फंडिंग करते विजु जनता दल विशृंखला करते विजु जनता दल को दुर्बल करते बालेश्वर जिला सेमती कौन सी निर्दिष्ट दल कथा मुझे ना जदि रेमुणावासी चाहिए रेमुणावासी जो समर्थन अच्छे आपुंत निश्चित भाव में मुझे सेवा करने प्रयास करी।